ଅମୃତଭଣ୍ଡାକୁ କଞ୍ଚା ଅବସ୍ଥାରେ ପରିବା ଓ ପାଚିଲା ଅବସ୍ଥାରେ ଫଳ ଭାବେ ବ୍ୟବହାର କରାଯାଇଥାଏ। ଅମୃତଭଣ୍ଡା ଅତ୍ୟନ୍ତ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟ ଉପକାରୀ ଫଳ। କେବଳ ଏହା ଫଳ ଓ ପରିବା ଭାବରେ ସୀମିତ ନାହିଁ, ଏଥିରୁ ପ୍ରସ୍ତୁତ ଜାମ୍ ଓ କ୍ୟାଣ୍ଡି ଏବେ ବଜାରରେ ଉପଲବ୍ଧ ରହୁଛି। ଏହାର କ୍ଷୀରରେ ରହିଥିବା ପେପସିନ୍ ନାମକ ଏନଜାଇମ୍ ଡେଙ୍ଗୁ ଭଳି ମାରାତ୍ମକ ରୋଗ ଭଲ କରିବାରେ ସହାୟକ ହୋଇଛି। କେବଳ ଡେଙ୍ଗୁ ନୁହେଁ, ଆହୁରି ଅନେକ ରୋଗ ଭଲ କରିବା ପାଇଁ ଔଷଧ ଭାବେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ଏଥିରେ ଭିଟାମିନ୍ ସି ଓ ଏ ଭରପୁର ମାତ୍ରାରେ ରହିଛି। ଏହାକୁ ଖାଇବା ଦ୍ୱାରା ଶରୀରରେ ଅନେକ ପ୍ରକାର ଭିଟାମିନ୍ ଅଭାବ ସହ ରକ୍ତହୀନତା ଦୂର ହୋଇଥାଏ। ତେବେ ଅମୃତଭଣ୍ଡା ଚାଷ କରି କୃଷକମାନେ ଭଲ ରୋଜଗାର ମଧ୍ୟ କରିପାରିବେ। ଆମ ରାଜ୍ୟ ଓଡ଼ିଶାରେ ଉପଲବ୍ଧ ହେଉଥିବା ଅଧିକାଂଶ ଅମୃତଭଣ୍ଡା ବାହାର ରାଜ୍ୟରୁ ଆସୁଛି। ଏଭଳି ସ୍ଥଳେ ଯଦି ଆମ ରାଜ୍ୟର ଚାଷୀ ଭାଇମାନେ ଏହାକୁ ଚାଷ ଭାବେ ଆପଣାନ୍ତି, ତେବେ ଭଲ ଦୁଇ ପଇସା ରୋଜଗାର କରି ନିଜ ଗୁଜୁରାଣ ମେଣ୍ଟାଇ ପାରିବେ। ବାଡ଼ି ବଗିଚା ସହ ପଡ଼ିଆ ଜମିରେ ଏହାକୁ ମଧ୍ୟ ଚାଷ କରାଯାଇପାରିବ। ଏହାଦ୍ୱାରା ପରିବେଶ ସୁରକ୍ଷା ସହ ଖାଦ୍ୟ ଚାହିଦା ମେଣ୍ଟାଯାଇପାରିବ। କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଇଥାଏ ଅମୃତଭଣ୍ଡା ଚାଷ। ଏଥିପାଇଁ କୌଣସି ବିଶେଷ ମାଟିର କିସମ ମଧ୍ୟ ଆବଶ୍ୟକତା ହୋଇନଥାଏ। ସବୁ ପ୍ରକାର ମାଟିରେ ଅମୃତଭଣ୍ଡା ଚାଷ କରିବା ସହଜ ହୋଇଥାଏ। ଏଥିପାଇଁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। ତା ଛଡ଼ା ଏହାର ବଜାର ଚାହିଦା ଭଲ ରହିଥିବାରୁ ବିକ୍ରିର ଝିନଝଟ ମଧ୍ୟ ନାହିଁ। ମହିଳାମାନେ ନିଜର ବାଡ଼ି ବଗିଚାରେ ଏହାକୁ ଚାଷ କରି ରୋଜଗାରକ୍ଷମ ହୋଇପାରିବେ। ଏହାଦ୍ୱାରା ଆମର ସ୍ଥାନୀୟ ଆବଶ୍ୟକତା ପୂରଣ ହେବ, ତା ସହ ଚାଷୀମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ଓଡ଼ିଶାର ଚାଷୀ ଭାଇମାନଙ୍କ ନିମନ୍ତେ ସଠିକ୍ ଉପାୟରେ ଅମୃତଭଣ୍ଡା ଚାଷ ବିଷୟରେ କିଛି ଉପଯୋଗୀ ସୂଚନା ଆଜି ଆମେ ଉପସ୍ଥାପନ କରୁଛୁ। ଅମୃତଭଣ୍ଡା ସବୁ ପ୍ରକାର ମାଟି ବା ଜଳବାୟୁରେ ହେଉଥିଲେ ମଧ୍ୟ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅମୃତଭଣ୍ଡା ଚାଷ ପାଇଁ ଅତ୍ୟନ୍ତ ଅନୁକୂଳ। ନିଗିଡ଼ା ଭୂମିରେ ଏହି ଚାଷ ବେଶ୍ ଭଲ ହୋଇଥାଏ। ଗଛ ମୂଳେ ପାଣି ଜମି ରହିଲେ ଗଛଗୁଡ଼ିକ ପଚି ନଷ୍ଟ ହୋଇଯିବାର ଆଶଙ୍କା ଉପୁଜିଥାଏ। ତେଣୁ ଏଥିପାଇଁ ଚାଷୀମାନେ ଧ୍ୟାନ ଦେବା ଉଚିତ। କାଣ୍ଡସଢ଼ା ରୋଗରୁ ରକ୍ଷା ପାଇବା ପାଇଁ ଉଚ୍ଚ ନିଗିଡ଼ା ଦୋରସା ପଟୁମାଟି, ବାଲିଆ ମାଟି ଏହି ଚାଷ ପାଇଁ ଉପଯୋଗୀ ହୋଇଥାଏ। ପୁସା ମାଜେଷ୍ଟିକ୍, ସୂର୍ଯ୍ୟ, ପୁସା ଜାଏଣ୍ଟ, ପୁସା ଡେଲିସିୟସ୍, ହନିଅତି, କୁର୍ଗ ହନିଡ୍ୟୁ, ସନରାଇଜ୍ ସାଲୋ, କୋଇମ୍ବାଟୁର ରାଞ୍ଚ ପ୍ରଭୃତି ଉତ୍କୃଷ୍ଟ ମାନର ଅମୃତଭଣ୍ଡା ବିହନ ହୋଇଥାଏ। ଏହା ବ୍ୟତୀତ ରେଡ୍ ଲେଡି ଓ ଲାଲ ପୁରୀ ପ୍ରଭୃତି ଶଙ୍କର ଜାତୀୟ ବିହନ ଅଟେ। ସେହିପରି 1 ଏକର ଜମି ପାଇଁ 250 ଗ୍ରାମ ମଞ୍ଜିର ଆବଶ୍ୟକତା ପଡ଼ିଥାଏ। 1 ଫୁଟ ଲମ୍ବ, 3 ଫୁଟ ପ୍ରସ୍ଥ ଓ 5 ଇଞ୍ଚ ଉଚ୍ଚର ତଳିଘେରା ପ୍ରସ୍ତୁତ କରନ୍ତୁ। 2 ଇଞ୍ଚ ବ୍ୟବଧାନରେ ଧାଡ଼ିରେ 5 ଇଞ୍ଚ ଗଭୀରତାର ମଞ୍ଜିକୁ ପୋତନ୍ତୁ। ତେବେ ମଞ୍ଜି ପୋତିବା ପୂର୍ବରୁ ଥେରାମରେ ବିଶୋଧନ କରିବା ଉଚିତ। 3 ସପ୍ତାହ ପରେ ମଞ୍ଜି ଗଜା ହୋଇଥାଏ। ଚାରା ଦୁଇ ପତ୍ର ହୋଇଗଲେ ତାହାକୁ ମୂଳ ମାଟି ସହିତ 4ରୁ 6 ଇଞ୍ଚ ଆକାରର ପଲିଥିନ୍ ମୁଣିରେ ଉଠାଇ ରଖିଦିଅନ୍ତୁ ଏବଂ ଗଜା 7ରୁ 8 ଇଞ୍ଚ ହୋଇଗଲେ ପ୍ରସ୍ତୁତ ହୋଇଥିବା ଜମିରେ ଲଗାଇ ଦିଅନ୍ତୁ। ତେବେ ଲଗାଇଲା ବେଳେ ମୂଳକୁ ଭରା ରଖିବା ପ୍ରତି ଧ୍ୟାନ ଦେବା ଉଚିତ। ସାଧାରଣତଃ ବର୍ଷର ଫେବୃଆରୀ, ମାର୍ଚ୍ଚ, ଜୁନ୍ ଓ ସେପ୍ଟେମ୍ବର ମାସରେ ଚାରା ରୋପଣ ପାଇଁ ଭଲ ସମୟ ହୋଇଥାଏ। ଯଦି ଆପଣ ଠିକ୍ ଭାବରେ ଫସଲର ଯତ୍ନ ନେଉଛନ୍ତି, ତେବେ ପ୍ରତି ଗଛରୁ ଆପଣଙ୍କୁ 50 କିଲୋ ପର୍ଯ୍ୟନ୍ତ ଫଳ ମିଳିପାରିବ ଏବଂ ବଜାରରେ ଏହାକୁ ବିକ୍ରି କରି ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଆପଣ ଗୋଟିଏ ଗଛରୁ ଅନେକ ଥର ଫସଲ ଅମଳ କରିପାରିବେ। 2000 ଗଛରୁ ଆପଣ ପାଖାପାଖି ଗୋଟିଏ ଋତୁରେ 10 ଲକ୍ଷ ଟଙ୍କା ଆୟ କରିପାରିବେ। ଆପଣ ଚାହିଁଲେ ଅମୃତଭଣ୍ଡାକୁ ପ୍ରକ୍ରିୟାକରଣ କରି ସେଥିରୁ ଜାମ୍, ଆଚାର, ଜୁସ୍ ଓ କ୍ୟାଣ୍ଡି ପ୍ରସ୍ତୁତ କରି ବଜାରରେ ବିକ୍ରି କରିପାରିବେ। ଏହାଦ୍ୱାରା ନଗଦ ଅମୃତଭଣ୍ଡା ଅପେକ୍ଷା ଅଧିକ ଲାଭ ମିଳିଥାଏ।